ଆଲୁମିନିୟମ ଟ୍ୟାଙ୍କର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ରାୟଗଡ଼ା ଜିଲ୍ଲା ଅମ୍ବାଦୁଲା ଥାନା ଅନ୍ତର୍ଗତ ଖୁଣ୍ଟବାଡ଼ି ଛକଠାରେ ଦୁର୍ଘଟଣା ଘଟିଛି। ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଖବରରୁ ଜଣାପଡ଼ିଛି, ମୁନିଗୁଡ଼ା ପଟୁ ଯାଉଥିବା ଆଲୁମିନିୟମ ବୋଝେଇ ଟ୍ୟାଙ୍କର ସହିତ ଆରୋପଟୁ ଆସୁଥିବା ଗ୍ଲେମୋର ଗାଡ଼ି ଆରୋହୀର ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଜଣକ କିଛି ଦୂର ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସେଠାକାର ଲୋକେ ମୁନିଗୁଡ଼ା ଡାକ୍ତରଖାନା ପହଞ୍ଚାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଗୁରୁତର ବାଇକ୍ ଆରୋହୀ ଜଣକ ହେଲେ ବିଶମ୍ବର କାଡ୍ରାକା ଘର ବିଷମ କଟକ ବ୍ଲକ କୁର୍ଲି ପଞ୍ଚାୟତର କାଡ୍ରା ଗୁମା ଗ୍ରାମର। ସେ ବହୁଦିନ ହେବ ପାତ୍ରଗୁଡ଼ା ପଞ୍ଚାୟତର ରାଜରଗୁଡ଼ା ଗ୍ରାମରେ ରହି ଆସୁଥିବା ଜଣାପଡ଼ିଛି। ଦୁର୍ଘଟଣା ସ୍ଥାନରୁ ଟ୍ୟାଙ୍କର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅମ୍ବାଦୁଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୁନିଗୁଡ଼ାରୁ ଅମ୍ବାଦୁଲା ମୁଖ୍ୟ ସଡ଼କରେ ଦୁର୍ଘଟଣା ଏକ ନୀତିଦିନିଆ ଘଟଣା ହୋଇପଡ଼ିଥିବା ବେଳେ ଅକାରଣରେ ଅନେକ ଜୀବନହାନି ଘଟୁଛି। ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।